ସବୁଠି ଏବେ ସ୍ୱଚ୍ଛ ଭାରତର ନାରା ଶୁଭୁଛି। ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତାର କିଛି ଦିନ ପୂର୍ବରୁ ଏ ସ୍ୱଚ୍ଛ ଭାରତର ନାରା ସବୁଆଡ଼େ ଦେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଭାରତବାସୀଙ୍କ ମନରେ ସ୍ୱଚ୍ଛତା ଆଣିବା। ଭାରତର ସ୍ୱାଧୀନତା ପାଇଁ ସମସ୍ତଙ୍କ ମନରେ ସ୍ୱଚ୍ଛତା ହିଁ ଆବଶ୍ୟକତା ଥିଲା। ସମସ୍ତେ ନିଜର ଭାରତ ସ୍ୱାଧୀନତା ପାଇଁ ଚେଷ୍ଟା କରିବା ଦରକାର ଏବଂ ସମସ୍ତଙ୍କର ମନକୁ ଦୃଢ଼ କରିବା ଦରକାର। ସମସ୍ତଙ୍କର ମନ ଏକ ହେବା ଦରକାର। ଇଂରେଜ ସରକାରମାନଙ୍କୁ ଲୁଚାଇବା ପାଇଁ ନର ବା ଗୁଞ୍ଜର ନୀତିରେ ସେ ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ଦେଇଥିଲେ ଏବଂ ତାକୁ କ୍ରିୟାଶୀଳ କରିବା ପାଇଁ କହିଥିଲେ। ଲୋକମାନଙ୍କ ଘରେ ଘରେ ସେ ପହଞ୍ଚିଥିଲେ ଏବଂ ସ୍ୱଚ୍ଛ ଭାରତର ବାର୍ତ୍ତା ପ୍ରେରଣ କରିଥିଲେ। ତା ମଧ୍ୟରେ ଲୋକମାନଙ୍କର ମନକୁ କିପରି ଏକତା ଭାବ ରହି ଆମ ଭାରତକୁ ସ୍ୱାଧୀନତା କରିବା ସେଥିପ୍ରତି ସେ ଆଲୋଚନା କରିଥିଲେ। ସ୍ୱଚ୍ଛ ଭାରତର ମହାତ୍ମା ଗାନ୍ଧୀଙ୍କର ଏଇଟା ଥିଲା ପ୍ରକୃତ ଉଦ୍ଦେଶ୍ୟ। ସେ ଜାଣିଥିଲେ ଭାରତର ସଂସ୍କୃତିରେ ସ୍ୱଚ୍ଛତାକୁ ହିଁ ଅଗ୍ରାଧିକାର ଆଗରୁ ଦିଆଯାଇଛି। ଆଦିବାସୀ ସଂସ୍କୃତିରେ ଗୋଟିଏ ସ୍ୱତନ୍ତ୍ର ପର୍ବ ଅଛି ଯାହାକୁ ଆମେ ଛେରଛେରା ପର୍ବ ନାମରେ କୁହନ୍ତି। ସେହି ଛେରଛେରା ପର୍ବରେ ସେମାନେ ସକାଳୁ ଉଠି ରାସ୍ତାଘାଟ ଦାଣ୍ଡ ଘରଦ୍ୱାର ସବୁକିଛି ପରିଷ୍କାର ପରିଚ୍ଛନ୍ନ କରନ୍ତି ଏବଂ ସଭା ଶେଷରେ ଗାଁର ରାସ୍ତାଘାଟ ମଧ୍ୟ ସଫା କରନ୍ତି। ସବୁ କରିସାରିଲା ପରେ ସନ୍ଧ୍ୟାରେ ଭୋଜିଭାତର ଆୟୋଜନ କରିଥାନ୍ତି। ତେଣୁକରି ଲୋକମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ଉପରେ ଜଣାଇବା ତାଙ୍କର ଉଦ୍ଦେଶ୍ୟ ନଥିଲା। ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ମନ ଭିତରେ ହିଁ ତାଙ୍କର ସ୍ୱଚ୍ଛତା ଆଣିବା। ଭାରତ ସ୍ୱାଧୀନତା ପ୍ରତି ଯେପରି ତାଙ୍କର ମନୋଭାବ ଦୃଢ଼ ରହିବ ସେଥିପ୍ରତି ଚେଷ୍ଟା କରିବା। କିନ୍ତୁ ଭାରତ ସ୍ୱାଧୀନତା ପରେ ଭାରତ ସିନା ଲୋକମାନଙ୍କର ମନୋବଳ ଦୃଢ଼ ଯୋଗୁଁ ସ୍ୱାଧୀନ ହୋଇଗଲା, କିନ୍ତୁ ଧୀରେ ଧୀରେ ସ୍ୱଚ୍ଛତା ପ୍ରତି ଆଉ ଗୁରୁତ୍ୱ ରହିଲା ନାହିଁ। ଯେପରି ଲୋକମାନେ ଧୀରେ ଧୀରେ ଏକା ଗୋଟେ କାହାଣୀ ଭଳି ହୋଇଗଲା। ଲୋକମାନେ ଯେଉଁ ଧୋବା ଗଧିଆ ଗପ ଭଳି ନିଜର ସ୍ୱଚ୍ଛତାକୁ ସିଏ ଭୁଲିଗଲେ। ଛେରଛେରା ପର୍ବକୁ ସମସ୍ତେ ଭୁଲିଗଲେ। ଏହା ଗୋଟେ କେବଳ ଆଦିବାସୀ ସଂସ୍କୃତିର ପର୍ବ ଭାବରେ ନାମିତ ହୋଇ ରହିଲା। ଲୋକମାନେ ଆଉ ନିଜର ସ୍ୱଚ୍ଛତା ପ୍ରତି ଆଉ ଦୃଷ୍ଟି ଦେଲେନି। ମନର ସ୍ୱଚ୍ଛତା ସିନା ଠିକ୍ ହୋଇଗଲା, ହେଲେ ଘର ଆଗ ବାଡ଼ି ଦାଣ୍ଡ ଯେଉଁଠି ଦେଖ ଏବେ ସବୁଠି ହିଁ ଅପରିଷ୍କାର ହିଁ ଅପରିଷ୍କାର। ଲୋକମାନଙ୍କ ମନ ଭିତରେ ଅପରିଷ୍କାରର ଗୋଟେ ବସା ବାନ୍ଧି ରହିଲାଣି। ତାକୁ ଏବେ ଦୂର କରିବା ପାଇଁ ସମ୍ମାନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଏଥିପ୍ରତି ସଜାଗ ରହିବା ଦରକାର। ସମସ୍ତେ ମଧ୍ୟ ଜାଣିବା ଦରକାର ଆମକୁ ସ୍ୱଚ୍ଛ ଭାରତ ଅଭିଯାନରେ ଜଣେ କହିବା ପାଇଁ କାହିଁକି ଯିବ। ଯଦି ମୋ ପକେଟର ଗୋଟେ ଗୁଟକା ଜରି ମୁଁ ଖାଉଥିବା ଚକୋଲେଟ୍ ଜରିଟାକୁ ମୋ ପକେଟରେ ରଖି ମୁଁ ତାକୁ ନେଇ ଡଷ୍ଟବିନ୍ରେ ପକାଇଦେବି କିମ୍ବା ତାକୁ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ପକାଇବି, ତାହେଲେ ସ୍ୱଚ୍ଛ ଭାରତର ଆବଶ୍ୟକତା ରହିବ ନାହିଁ। ସ୍ୱଚ୍ଛ ଭାରତ ପାଇଁ ସେଥିପାଇଁ ସ୍ୱତନ୍ତ୍ର ଲୋକ ଏବେ ରହୁଛନ୍ତି। ତା ପାଇଁ ନିଯୁକ୍ତି ବଢ଼ି ବଢ଼ି ଚାଲିଛି। ସ୍ୱଚ୍ଛ ଭାରତ ପାଇଁ ଆପଣମାନେ ଦେଖନ୍ତୁ, ସକାଳୁ ଉଠିଲା ବେଳେ ଗାଡ଼ି ଆପଣ ଘର ପାଖକୁ ଆସିକି ପହଞ୍ଚି ସେଥିପାଇଁ କିଛି ଲୋକ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଆମେ ରାସ୍ତାରେ ପକାଇବା ଏବଂ ନିଯୁକ୍ତି ସୃଷ୍ଟି କରିବା। ନିଯୁକ୍ତି ସୃଷ୍ଟି କରିବା ନାଁରେ ଆମେ ଯଦି ରାସ୍ତାରେ ମଇଳା ପକାଇବା ତାହାର ପ୍ରଭାବ ଆମ ଉପରେ ହିଁ ପଡ଼ିବ। ତାର ଅର୍ଥର ପ୍ରଭାବ ଆମ ଉପରେ ହିଁ ପଡ଼ିବ। ଯେଉଁ ଲୋକମାନେ ସେଥିପାଇଁ ନିଯୁକ୍ତି ହୋଇ ଏହି କାର୍ଯ୍ୟ କରୁଛନ୍ତି ସେମାନେ ତ ମାଗଣା କେହି କରିବେ ନାହିଁ। ଏଇଟା ବି ଗୋଟେ ଅନାବଶ୍ୟକ କାମ ଏବଂ ଆମ ପାଇଁ ଏକ ଅନାବଶ୍ୟକ ଖର୍ଚ୍ଚ ହୋଇ ରହିଗଲାଣି। ଯଦି ଆମେ ସମସ୍ତେ ନିଜକୁ ନିଜେ ସଜାଗ ରହିବା, ଆମର ନିଜ ଅପରିଷ୍କାର ଆମ ନିଜର ଘର ମଇଳା ତାକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପକାଇବା, ସେଥିପାଇଁ ହୁଏତ ଆମର ଶ୍ରମ ବଳ କମିଯିବ। ଯଦିଓ ସେଥିପାଇଁ ସରକାର କିଛି ଶ୍ରମ ନିଯୁକ୍ତି କରିଛନ୍ତି, 100ରେ ଯଦି 50% କମିଗଲା ତାହେଲେ 100ରେ 50% ଅର୍ଥ ଆମ ଦେଶରେ ହିଁ ରହିବ, ଯାହା ଆମ ଉପରେ ଭାର ପଡ଼ିବ ନାହିଁ। ନଚେତ୍ ଆଜି ଦେଖନ୍ତୁ ଗ୍ୟାସ୍ର ମୂଲ୍ୟ କିପରି ଭାବରେ ବଢ଼ି ବଢ଼ି ଯାଇଛି। ଚାଉଳର ମୂଲ୍ୟ ବଢ଼ି ବଢ଼ି ଗଲାଣି। ସବୁଥିର ମୂଲ୍ୟ ବଢ଼ି ବଢ଼ି ଗଲାଣି। ପ୍ରତ୍ୟେକ ଜିନିଷ ଯାହା ଆଗରୁ କିଣୁଥିଲେ 10 ବର୍ଷ ପୂର୍ବକୁ ଦେଖନ୍ତୁ ଆଉ ଏବେକୁ ଦେଖନ୍ତୁ, 10 ବର୍ଷ ପୂର୍ବରୁ ଯାହା ଥିଲା ଏବେ ତାହାର 2 ଗୁଣ ଆସିକି ରେଟ୍ ବଢ଼ିଗଲାଣି। ସେଥିପାଇଁ ଆମେ ନିଜେ ହିଁ ନିଜେ ଦାୟୀ। ଯଦି ଆମେ ଏଥିରୁ ମୁକୁଳିବାକୁ ଚାହିଁବା, ଆମର ଅର୍ଥନୀତିକୁ ଦୃଢ଼ କରିବାକୁ ଚାହିଁବା, ତାହେଲେ ପ୍ରଥମେ ଆମେ ଆମର ଶ୍ରମଦାନକୁ ସମସ୍ତେ ସୁଦୃଢ଼ କରିବା ଉଚିତ। ସମସ୍ତେ ଶ୍ରମଦାନ ଦେବା ଉଚିତ। ଶ୍ରମ ପାଇଁ ଶ୍ରମିକ ସୃଷ୍ଟି ନ ହେଉ, ଏଇଟା ହେଉଛି ମୋର ଆପଣମାନଙ୍କ ପାଇଁ ଗୋଟିଏ ବାର୍ତ୍ତା। ନମସ୍କାର।